ମୁଁ ଜଣେ ସାଧାରଣ ଓଡ଼ିଆ ଝିଅ। ପ୍ରଭୁ ମୋ ଘରେ ତୁମର ସୁନ୍ଦର ଛବିଟିଏ ରହିଛି, କିନ୍ତୁ ମୋ ହୃଦୟ ମଧ୍ୟରେ ତୁମର ସମ୍ପୂର୍ଣ୍ଣ ନୀଳାଚଳ ବସିଛି। ସକାଳୁ ଉଠି ପ୍ରଭୁ ତୁମକୁ ମନେ ପକାଏ, ପୂଜା କରେ, ଦିନ ସାରା ଘରର କାମ ଆଉ ରାତି ହେଲେ ତୁମର ପାଦ ପଦ୍ମରେ ମୁଣ୍ଡିଆଟି ମାରେ। ସବୁବେଳେ ମନରେ ତୁମର ଦର୍ଶନ କରେ ଏବଂ ତୁମ ନାମ ଧରି ମୋ ଜୀବନର ପ୍ରତିଟି ମୁହୂର୍ତ୍ତ ବିତିଯାଏ। ମୁଁ ତ ତୁମ ପାଇଁ କୌଣସି ଭକ୍ତି ଗୀତ ଗାଇପାରେ ନାହିଁ, କିନ୍ତୁ ମହାପ୍ରଭୁ, ତୁମର ସେଇ ଚକା ଆଖି ଦୁଇଟାକୁ ଦେଖିଦେଲେ ମୋ ଆଖିରୁ ଲୁହ ଧାର ଧାର ହୋଇ ବହିଯାଏ। ହେ ମଣିମା, ତୁମ ପାଇଁ ମୋ ଭଲ ପାଇବା ଏମିତି, ଯେଉଁଠି ଦୟାର ଅନୁରୋଧ ନୁହେଁ, ଆଦି କାଳର ଏକ ଅଦୃଶ୍ୟ ସନ୍ଧି। ତୁମେ ମୋର ବାପା, ମା, ଭାଇ, ବନ୍ଧୁ, ସାଥୀ, ସବୁକିଛି। ରାତି ହେଲେ ମୁଁ ତୁମକୁ କହେ, ପ୍ରଭୁ, ଆଜି ଦିନଟି ଭଲରେ ଗଲା। ତୁମେ ଥିଲ ନା ମୋ ସହ? କେବେ କେବେ ଆଖିରୁ ଲୁହ ଝରିଯାଏ, ଆଉ ମୁଁ କହେ, ପ୍ରଭୁ, ମୋର ତୁମ ଉପରେ ଅତୁଟ ବିଶ୍ୱାସ। ମୋ ବିଶ୍ୱାସର ମାନ ରଖିପାରିବ ତ? ମୁଁ ଏମିତି ଗୋଟିଏ ଜୀବନ ଚାହେଁ, ଯେଉଁଠି ପ୍ରତି ମୁହୂର୍ତ୍ତରେ ତୁମେ ମୋ ସହ ଥିବ। ସେଥିପାଇଁ ଠାକୁରେ, ମୋ ମନରେ କେବେ ଗର୍ବ ଅହଙ୍କାର ଦେବନି, କାହିଁକି ନା ମୁଁ ଶୁଣିଛି ଗର୍ବ ଅହଙ୍କାର ଥିଲେ ତୁମେ କୁଆଡ଼େ ସେଠି ରୁହନି। ମୋ ଭକ୍ତି ଧ୍ୱନି ନୁହେଁ, ନା ଗୀତ, ନା ପୂଜା। ମୋ ଭକ୍ତି ହେଉଛି ମୋର ପ୍ରତିଟି ଶ୍ୱାସ, ଯାହା ତୁମ ନାମ ନେଇ ବାହାରେ। ମୁଁ ମୁକ୍ତି ଚାହେଁ ନା ମହାପ୍ରଭୁ। ମୁଁ ଆଶା କରେ ଯେ ଏଇ ଜନ୍ମରେ ନୁହେଁ, ଏମିତି ପ୍ରତ୍ୟେକ ଜନ୍ମରେ ତୁମର ଭକ୍ତି କରୁଥିବି ଏବଂ ତୁମକୁ ଏମିତି ଭଲ ପାଉଥିବି। ମୁଁ ଆଉ ମୋ ଜୀବନ ତୁମର ସେଇ ପାଦ ପଦ୍ମରେ ସମର୍ପିତ ଠାକୁରେ। ହେ ମହାପ୍ରଭୁ, ଜଗତର ନାଥ ଶ୍ରୀ ଜଗନ୍ନାଥ, ମୁଁ ତୁମର। ଯେଉଁଠି ପ୍ରେମ ଆଉ ଭକ୍ତି ଅଛି, ସେଇଠି ତୁମେ ଅଛ। ଜୟ ଜଗନ୍ନାଥ।